ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମ୍ ଏସ୍ ଧୋନିଙ୍କୁ ଏକ ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ବୋଲି ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2024 ଅକ୍ସନ୍ ଡିସେମ୍ବର 19ରୁ ଆରମ୍ଭ ହେଉଥିବା ବେଳେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ କମାଲ ଦେଖାଇବେ। 2023ରେ ଚେନ୍ନାଇ ସୁପର କିଙ୍ଗକୁ ତାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ କରିଥିଲେ। 2024 ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଖେଳିବାକୁ ନେଇ କାଶୀ ବିଶ୍ୱନାଥ ଏମ୍ ଏସ୍ ଧୋନିଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଏମ୍ ଏସ୍ ଧୋନି ଆଇପିଏଲ୍ 2024ରେ ସମ୍ପୂର୍ଣ୍ଣ ଭାବେ ଫିଟ୍ ଅଛନ୍ତି ଏବଂ ଖେଳିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏମ୍ ଏସ୍ ଧୋନି ଆଇପିଏଲ୍ 2023ର ଶେଷରେ ନିଶ୍ଚିତ କରିଥିଲେ ଯେ ସେ ଆଇପିଏଲ୍ 2024 ସିଜନରେ ଖେଳିବାକୁ ଚାହୁଁଛନ୍ତି। ଆଉ ଧୋନି କହିଥିଲେ, ତାଙ୍କ ପ୍ରଶଂସକଙ୍କ ପାଇଁ 2024 ଆଇପିଏଲ୍ ଖେଳିବେ ବୋଲି ସେ ନିଷ୍ପତ୍ତି ନେଇଥିଲେ। ଧୋନି ଏପର୍ଯ୍ୟନ୍ତ ସିଏସ୍କେ ପକ୍ଷରୁ ଭଲ ପ୍ରଦର୍ଶନ କରିଛନ୍ତି ଓ ଆଇପିଏଲ୍ 2024 ଧୋନିଙ୍କ ଶେଷ ସିଜନ୍ ହୋଇପାରେ।